ବଢୁଛି ଠିକା ଓ ଆଉଟସୋର୍ସିଂ କର୍ମଚାରୀଙ୍କ ଭିତରେ ଅସନ୍ତୋଷର ନିଆଁ 57,000କୁ ମିଳିଲା ବାକିଙ୍କୁ କେବେ ସ୍ଥାୟୀ ନିଯୁକ୍ତି ଦାବିରେ ରାସ୍ତାକୁ ଓହ୍ଲାଇଲେ ଆନ୍ଦୋଳନକାରୀ ସମାନ କାମକୁ ସମାନ ଦରମା ଦାବି ଥମିବାର ନାଁ ଧରୁନି ହେତୁବାଦୀ ଭର୍ସେସ୍ ପରମ୍ପରାବାଦୀ ବିବାଦ ନାସ୍ତିକମାନେ ଢାଙ୍କୁଣୀ ପିନ୍ଧି ହିନ୍ଦୁ ଧର୍ମ ବିରୋଧରେ କରୁଛନ୍ତି କି ବଡ଼ ଷଡ଼ଯନ୍ତ୍ର କେବଳ ହିନ୍ଦୁ ଧର୍ମକୁ ଟାର୍ଗେଟ୍ ପଛରେ ଅନ୍ତର୍ଜାତୀୟ ଷଡ଼ଯନ୍ତ୍ର ଅଭିଯୋଗ ହେତୁବାଦୀଙ୍କ ବିବାଦୀୟ ବୟାନକୁ ନେଇ ଝଡ଼ ଭୋଗଡ଼ା ନୀରବ ମୋଦିକୁ ଭାରତ ଆଣିବା ପଥ ପରିଷ୍କାର ପ୍ରତ୍ୟାର୍ପଣ ରୋକିବା ନେଇ ହୋଇଥିବା ଆବେଦନକୁ ଖାରଜ କଲେ ବ୍ରିଟେନ୍ ହାଇକୋର୍ଟ 13,000 କୋଟି ଟଙ୍କାର ପିଏନ୍ବି ଘୋଟାଲାର ଅଭିଯୁକ୍ତ ନୀରବ ଧାନ ବିକ୍ରିକୁ ନେଇ ପଶ୍ଚିମ ଓଡ଼ିଶାର ଚାଷୀ ନିଆଁବାଣ ଅଭାବୀ ଧାନ ବିକ୍ରି ପଛରେ କିଏ ଠିକ୍ ସମୟରେ ମଣ୍ଡି ନ ଖୋଲିବାକୁ କିଏ କରିଛି ଷଡ଼ଯନ୍ତ୍ର ପଦ୍ମପୁର ଉପନିର୍ବାଚନରେ ଚାଷୀ ସମସ୍ୟା ହୋଇପାରେ ପ୍ରମୁଖ ପ୍ରସଙ୍ଗ ପଦ୍ମପୁର ଉପନିର୍ବାଚନ ପାଇଁ ଆସନ୍ତାକାଲିଠୁ ଆରମ୍ଭ ହେଉଛି ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଏପଟେ ଏବେ ସୁଦ୍ଧା ବି ଶଙ୍ଖ ଶିବିରରେ ହଟୁନି ସସ୍ପେନ୍ସ ଧାମନଗର ଭଳି ଏଠି ବି ପ୍ରାର୍ଥୀତ୍ୱର ଅଡ଼ୁଆ ଅଙ୍କରେ ଘାଣ୍ଟି ହେଉଛି ବିଜେଡି ମାତୃଭୂମିରେ ମହାମହିମଙ୍କ ସ୍ୱାଗତ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ରାଷ୍ଟ୍ରପତି ହେବା ପରେ ଦ୍ରୌପଦୀ ମୁର୍ମୁଙ୍କ ପ୍ରଥମ ଓଡ଼ିଶା ଗସ୍ତ ଶ୍ରୀମନ୍ଦିର ଯାଇ କରିବେ ଶ୍ରୀଜୀଉଙ୍କ ଦର୍ଶନ ସରିଛି କାର୍କେଡ୍ ରିହର୍ସାଲ୍ ସ୍ୱାଗତ ପାଇଁ ରାଜଭବନ ପ୍ରସ୍ତୁତ କୁହୁଳୁଛି ଠିକା ଓ ଆଉଟସୋର୍ସିଂ କର୍ମଚାରୀଙ୍କ ଭିତରେ ଅସନ୍ତୋଷର ନିଆଁ 57,000କୁ ମିଳିଲା ବାକିଙ୍କୁ କେବେ ସ୍ଥାୟୀ ନିଯୁକ୍ତି ଦାବିରେ ରାସ୍ତାକୁ ଓହ୍ଲାଇଲେ ଆନ୍ଦୋଳନକାରୀ ସମାନ କାମକୁ ସମାନ ଦରମା ଦାବି ଥମିବାର ନାଁ ଧରୁନି ହେତୁବାଦୀ ଭର୍ସେସ୍ ପରମ୍ପରାବାଦୀ ବିବାଦ ନାସ୍ତିକମାନେ ଢାଙ୍କୁଣୀ ପିନ୍ଧି ହିନ୍ଦୁ ଧର୍ମ ବିରୋଧରେ କରୁଛନ୍ତି କି ବଡ଼ ଷଡ଼ଯନ୍ତ୍ର କେବଳ ହିନ୍ଦୁ ଧର୍ମକୁ ଟାର୍ଗେଟ୍ ପଛରେ ଅନ୍ତର୍ଜାତୀୟ ଷଡ଼ଯନ୍ତ୍ର ଅଭିଯୋଗ ହେତୁବାଦୀଙ୍କ ବିବାଦୀୟ ବୟାନକୁ ନେଇ ଝଡ଼ ଭୋଗଡ଼ା ନୀରବ ମୋଦିକୁ ଭାରତ ଆଣିବା ପଥ ପରିଷ୍କାର ପ୍ରତ୍ୟାର୍ପଣ ରୋକିବା ନେଇ ହୋଇଥିବା ଆବେଦନକୁ ଖାରଜ କଲେ ବ୍ରିଟେନ୍ ହାଇକୋର୍ଟ 13,000 କୋଟି ଟଙ୍କାର ପିଏନ୍ବି ଘୋଟାଲାର ଅଭିଯୁକ୍ତ ନୀରବ ଧାନ ବିକ୍ରିକୁ ନେଇ ପଶ୍ଚିମ ଓଡ଼ିଶାର ଚାଷୀ ନିଆଁବାଣ ଅଭାବୀ ଧାନ ବିକ୍ରି ପଛରେ କିଏ ଠିକ୍ ସମୟରେ ମଣ୍ଡି ନ ଖୋଲିବାକୁ କିଏ କରିଛି ଷଡ଼ଯନ୍ତ୍ର ପଦ୍ମପୁର ଉପନିର୍ବାଚନରେ ଚାଷୀ ସମସ୍ୟା ହୋଇପାରେ ପ୍ରମୁଖ ପ୍ରସଙ୍ଗ ପଦ୍ମପୁର ଉପନିର୍ବାଚନ ପାଇଁ ଆସନ୍ତାକାଲିଠୁ ଆରମ୍ଭ ହେଉଛି ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଏପଟେ ଏବେ ସୁଦ୍ଧା ବି ଶଙ୍ଖ ଶିବିରରେ ହଟୁନି ସସ୍ପେନ୍ସ ଧାମନଗର ଭଳି ଏଠି ବି ପ୍ରାର୍ଥୀତ୍ୱର ଅଡ଼ୁଆ ଅଙ୍କରେ ଘାଣ୍ଟି ହେଉଛି ବିଜେଡି ମାତୃଭୂମିରେ ମହାମହିମଙ୍କ ସ୍ୱାଗତ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ରାଷ୍ଟ୍ରପତି ହେବା ପରେ ଦ୍ରୌପଦୀ ମୁର୍ମୁଙ୍କ ପ୍ରଥମ ଓଡ଼ିଶା ଗସ୍ତ ଶ୍ରୀମନ୍ଦିର ଯାଇ କରିବେ ଶ୍ରୀଜୀଉଙ୍କ ଦର୍ଶନ ସରିଛି କାର୍କେଡ୍ ରିହର୍ସାଲ୍ ସ୍ୱାଗତ ପାଇଁ ରାଜଭବନ ପ୍ରସ୍ତୁତ